hasta meterlo de pies de dale. ब्राउन कलर हवा पाई हम तो कुछ छाड़ी दबा दे हम तो हले फ्रेश का टमाट पके दबा उस टाइम पे हमें बनेगा मोटी ब्राउन कलर हवा पानी अब ये टमाट टाके पके दबा टमाट का कुछ ये नरम हवा पानी जा साढ़े बहुत फैन तो लगे लू जा साढ़े कास हम बोध न टमाटर आमर हो गया नरम पानी दे दब देखिए ଆସିଲେ ଆମେ ମ୍ୟାଗିଟାକୁ ପକାଇଦେବା ପାଣିଟା ଫୁଟି ଆସିଲାଣି ଆମେ ମ୍ୟାଗିଟାକୁ ପକାଇଦେବା ଟିକେ ଡ୍ରାଏ ହେବା ପାଇଁ ପାଣିଟା ଶୁଖିକି ଡ୍ରାଏ ହେବା ପାଇଁ ଆମେ ଛାଡ଼ିଦେବା ମ୍ୟାଗିଟା ହେଇଯାଇଥିବ ମ୍ୟାଗି ମସଲାଟା ପକାଇଦେବ ମୋ ଝିଅ ମ୍ୟାଗି ଖାଇବ ବୋଲି ବ୍ୟସ୍ତ ହେଲାଣି ପାଣିଟା ଶୁଖିଛି ଡ୍ରାଏ ଟିକେ ହେଇକି ଆଇଲାଣି ଆଉ ଟିକେ ଡ୍ରାଏ ହେଇଗଲା ପରେ ଆକୁ ଛୋଟ ଛୁଆ ବଡ଼ ମାନେ ବି ଖାଇପାରିବେ ଆଉ ମୋ ଦେହକୁ ଟିକେ ଥଣ୍ଡା ହେଇଛି ତ ଟିକେ ଟମାଟୋ ପିଆଜ ଦେଇକି କଲେ ତାକୁ ଟିକେ ପାଟିକି ଭଲ ଟେଷ୍ଟ ଆସିବ ସେଥିପାଇଁ ନ୍ୟୁ ଷ୍ଟାଇଲରେ ବନେଇଲି ମ୍ୟାଗି ଆପଣମାନେ ବି ଏମିତି ବନେଇକି ଥରେ ଖାଆନ୍ତୁ ଆମର ହେଇଯାଇଥିଲେ ନେବି ପ୍ଲେଟ୍କୁ କାଢ଼ିଦେବ ଆମର ହେଇଗଲା ମ୍ୟାଗି ତାହେଲେ ଆମେ ଖାଇବା